नमस्कार मुलीजा आपन को स्वागत करुची सर्वे भवंतु सुखिन सुखी संसार सूत्रर एक नूतन अध्याय को दर्शक बंधु सकल सृष्टि आधार होचंदी भगवान मनीष जेतेबेले विपदर पड़े सेतेबेले भगवान को स्मरण करे एवं मनीष जेतेबेले खुशी रे आत्मराही परे सेतेबेले मध्ये से भगवान को स्मरण करिथाए तबे केही केही भगवान को स्मरण करिया पई होम यज्ञ आदि नाना पूजा विधि करती तो आउ केही भगवान को स्मरण करिया पई निरोला रे ध्यान करिथांदी तबे कौन कले आम भगवान को अति निकट रे पाई परबा से संपर्क रे आज आमर आलोचना आलोचना रे भाग नवा पई आम गहन रे आज अतिथि उपस्थित अछंती श्रीजुक्त सुधानंद सरस्वती चलंतु तांको स्वागत करबा आम कार्यक्रम को गुरुजी प्रणाम नमस्ते आपनका म कार्यक्रम को अनेक अनेक स्वागत धन्यवाद गुरुजी मोटे जानबा को चाहिबे जे कोन कले आम में गोटे मनीष ईश्वर भूमि के हि परबो प्रथम कथा आमे जहा अभिमुखी होबा को चाहु छी तांक स्वरूप गुण कर्म स्वभाव ताको भलो भाव रे जानिबा एवं तांकर अनुकूल कर्म करिबा संसार रे आमे जणकर प्रिय होउछे कारो प्रिय भी होउछे आमे केतेबेले जणकर प्रिय होउछे केतेबेले जणकर अप्रिय होउछे आमे जहा कर्म करूचे ताहा जो जो व्यक्तिंकर अनुकूल आमे सेमानकर प्रिय होउछे प्रिय होउछले आज्ञा आमे जो कर्म करूचे ताहा जो जो व्यक्तिंकर इच्छार प्रतिकूल बा हानिकारक हां आमे तांकर अप्रिय होउछे आज्ञा ईश्वरंग क्षेत्र रे मध्य सेई कथा आमे ईश्वरंकर प्रिय हवा ईश्वरंकर प्रिय हवा को हेले प्रथम आवश्यकता हला ईश्वरंकु जानिबा जणो को जानिले आमे तांकर इच्छा एवं अनिच्छा को जानि परिबा किंतु आमे ईश्वरंकु केमिति जानिबा ईश्वरंकु जानिबा पई तीनटा उपाय गोटी होउछि ईश्वरंकर गुण कर्म स्वभाव विषय रे वेद तथा वेदानुकूल आर्ष साहित्य रे ऋषि माने ईश्वरंकर जो गुण कर्म स्वभाव वर्णना करिछंती आमे ताको अध्ययन करिबा जानिबा द्वितीय कथा होची जो माने वेद तथा वेदानुकूल आर्ष साहित्यर विद्वान सेमानंक पाख सहित आलोचना करी सेमानंक सत्संगरु सेमानंकर सहित शंका समाधान करी आमे ईश्वरंकर गुण कर्म स्वभाव जानिबा एवं ठीक ठीक जानिबा जदि आमे ईश्वरंकु भूल भाबर जानिले तबे आमर कर्म आम उपासना आम ज्ञान भूल एवं आम ईश्वर अभिमुखी हवा बदल ईश्वर दूरे जावा तबे पूजा मोर गोटे प्रश्न रोचे आपन को जे पूजा व्रत करवा द्वारा आम ईश्वर को प्राप्त कर पारा ना निजर कर्म माध्यम आम ईश्वर को प्राप्त कर पारा अच्छा देख तमे गंगा नदी देखिछ आज्ञा जमुना नदी दिल्ली रे चिता भी जानिछ ଗଙ୍ଗାରେ ସ୍ନାନ କଲେ ଗଙ୍ଗାର ଜଳ ମିଳେ ଯମୁନାରେ ସ୍ନାନ କଲେ ଯମୁନାର ଜଳ କିନ୍ତୁ ଯେଉଁ ବ୍ୟକ୍ତି ପ୍ରୟାଗ ଯାଆନ୍ତି ସେମାନେ ଗୋଟେ ସଙ୍ଗମରେ ସ୍ନାନ କରନ୍ତି ଗଙ୍ଗା ଯମୁନା ଏବଂ କହନ୍ତି ସରସ୍ୱତୀ ଲୁପ୍ତ ଭାବରେ ବା ଗୁପ୍ତ ଭାବରେ ଅଛି ଯେମିତି ଗୋଟେ ସଙ୍ଗମ ଅନେକ ନଦୀର ମିଶ୍ରଣ ସ୍ଥଳ ତାକୁ ସଙ୍ଗମ କହନ୍ତି ଏକରୁ ଅଧିକ ହେଲେ ହିଁ ସଙ୍ଗମ ସେମିତି ଈଶ୍ୱରଙ୍କୁ ପାଇବା ପାଇଁ ତିନୋଟି ଜିନିଷର ସଙ୍ଗମ ହେବା ଆବଶ୍ୟକ ଜ୍ଞାନ କର୍ମ ଭକ୍ତି ବା ଉପାସନା ନା କେବଳ ଜ୍ଞାନ ଦ୍ୱାରା ଈଶ୍ୱର ପ୍ରାପ୍ତି ହୁଅନ୍ତି ନା କେବଳ କର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି ହୁଅନ୍ତି ନା କେବଳ ଭକ୍ତି ବା ଉପାସନା ଦ୍ୱାରା ଈଶ୍ୱର ପ୍ରାପ୍ତି ହୁଅନ୍ତି ଆପଣ ଏଠି କହୁଛନ୍ତି କେବଳ ପୂଜା ବିଧି ସାଙ୍ଗରେ ଆମକୁ କର୍ମ ବି ଦରକାର ମଣିଷ ତାହେଲେ କିପରି କର୍ମ କରିବା ଆବଶ୍ୟକ ଆମ ଆଚ୍ଛା ଈଶ୍ୱର ଶୁଦ୍ଧ ନା ଅଶୁଦ୍ଧ ଶୁଦ୍ଧ ଶୁଦ୍ଧ ତ ବର୍ତ୍ତମାନ ମୁଁ ଯେଉଁ କଥା କହିଲି ଜ୍ଞାନ କର୍ମ ଉପାସନା ଆପଣ ଯଦି ଶୁଦ୍ଧ ଈଶ୍ୱରଙ୍କୁ ପାଇବେ ଶୁଦ୍ଧ କର୍ମ କରିବାକୁ ପଡ଼ିବ ଆପଣ ଶୁଦ୍ଧ ଈଶ୍ୱର ଶୁଦ୍ଧ ହେଇଥିବାରୁ ଜ୍ଞାନ ଶୁଦ୍ଧ ହେବା ଦରକାର ଏବଂ ଈଶ୍ୱର ଶୁଦ୍ଧ ହେଇଥିବାରୁ ଆପଣଙ୍କୁ ଉପାସନା ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ ଅଶୁଦ୍ଧ ଉପାସନା ଅଶୁଦ୍ଧ ଜ୍ଞାନ ଏବଂ ଅଶୁଦ୍ଧ କର୍ମ ଦ୍ୱାରା ଆପଣ ଈଶ୍ୱରଙ୍କଠୁ ଦୂରେଇବେ କେବେ ବି ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବେ ନାହିଁ ହେଲା ଆମ ଘରେ
ଯେତେ କାଠର ଜିନିଷ ସଜଉଛେ ଆମେ, ସବୁଯାକ ଆବଶ୍ୟକ ନାହିଁ ଆମ ଜୀବନ ପାଇଁ। ଆମେ ଆମର ଦେଖେଇ ହେବା ପାଇଁ ମଧ୍ୟ ଅନାବଶ୍ୟକ ଭାବରେ ବୃକ୍ଷ ଗୁଡ଼ାଏ କାଟୁଛେ। ଆବଶ୍ୟକ ପାଇଁ ବି ଯଦି ଆମେ ବୃକ୍ଷ, ଆମକୁ କାଗଜ ଦରକାର ପାଠ ପଢ଼ିବା, ଆଉ ତ ଉପାୟ କିଛି ନାହିଁ, ତେଣୁ ଆମକୁ ଆଣିବାକୁ ପଡ଼ିବ। ତେଣୁ ଆବଶ୍ୟକତା ଦୃଷ୍ଟିରୁ ଯେତିକି ଗଛ ଆମେ କାଟୁଛେ, ପ୍ରତ୍ୟେକ ବ୍ୟକ୍ତି ଯିଏ ଈଶ୍ୱରଙ୍କର ପ୍ରିୟ ହେବାକୁ ଚାହୁଁଛି, ଈଶ୍ୱରଙ୍କ ଅଭିମୁଖୀ ହେବାକୁ ଚାହୁଁଛି, ତା ଜୀବନ କାଳ ଭିତରେ ଯେତିକି ଗଛ ତା ପାଇଁ କଟା ହେଉଛି, ତା'ର ଅର୍ଥାତ୍ ସେ ପାଠ ପଢ଼ିବା ପାଇଁ କାଗଜ ଦରକାର ପଡ଼ୁଛି, ତା ଘର ଦ୍ୱାର ତିଆରି କରିବା ପାଇଁ କବାଟ ଦରକାର ପଡ଼ୁଛି, ଝରକା ତିଆରି କରୁଛି, ଟେବୁଲ ତିଆରି କରୁଛି, ଯାହା ଯାହା ତିଆରି କରୁଛି ସେ ବ୍ୟକ୍ତି ବ୍ୟବହାର କରିବ, ଜିନିଷ ପାଇଁ ତ ଦରକାର ପଡ଼ୁଛି। ଯେ କେତିକି ଗଛ ପ୍ରାୟ ତା ଜୀବନରେ ତାକୁ କାଟିବାକୁ ପଡ଼ୁଛି, ତା ଯୋଗୁଁ କଟା ହେଉଛି, ସେତିକି ହିସାବ କରି ସେ ସେତିକି ଗଛ ଲଗାଇବ, ତେବେ ସେ ଈଶ୍ୱରଙ୍କ ପ୍ରିୟ ହେବ। ଅର୍ଥାତ୍ ଯେଉଁ ପ୍ରକୃତିକୁ ସେ ନଷ୍ଟ କରିଥିଲା, ସେତିକି ପ୍ରକୃତିର ସେ ଆଉ ଥରେ ତାର ଭରଣ କରିଦେଲା। ତାହେଲେ ବିନା କାରଣରେ ଆମେ ଯେଉଁ ବୃକ୍ଷକୁ ନଷ୍ଟ କରୁଛୁ ସେଇଟା କରିବା କଥା ଈଶ୍ୱରଙ୍କଠୁ ଆମେ ଅଭିମୁଖ ଦଣ୍ଡ ପାଇବା ଦ୍ୱାରା ଶୁଦ୍ଧ କର୍ମ, ସେ ଭିତରେ ଆମେ ଯେଉଁ ମଣିଷମାନେ ଅଛେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ଆଜ୍ଞା, ଆମେ ଯେହେତୁ ଯଦି ଆମେ ବୁଝିଗଲେ ସଂସାରର ପ୍ରତ୍ୟେକ ବ୍ୟକ୍ତି ପରମାତ୍ମାଙ୍କର ସନ୍ତାନ, ଏବଂ ପରମାତ୍ମାଙ୍କ ପ୍ରାପ୍ତି କରିବାକୁ ହେଲେ ପରମାତ୍ମାଙ୍କ ପ୍ରିୟ ଭାଜନ ହେବାକୁ ହେଲେ, ପରମାତ୍ମାଙ୍କ ଅଭିମୁଖୀ ହେବାକୁ ହେଲେ, ତାଙ୍କର ଏ ସନ୍ତାନ ଯେଉଁ ମଣିଷ ସମାଜ ଅଛନ୍ତି, ଏମାନଙ୍କୁ ଆମେ ଯଦି ଅନାବଶ୍ୟକ ଭାବରେ ଦୁଃଖ ଦେବା, ଲୁଣ୍ଠନ କରିବା, ଶୋଷଣ କରିବା, କଳାବଜାରୀ କରିବା, ରିଶ୍ୱତ ନେବା, ଆମେ କ'ଣ କରୁଛେ? ଆମେ ଈଶ୍ୱରଙ୍କର ସନ୍ତାନକୁ ଦୁଃଖ ଦେଉଛେ। ଆଉ ସନ୍ତାନକୁ ଦୁଃଖ ଦେଇକରି ବାପାକୁ କେବେ ମଧ୍ୟ କିଏ ଖୁସି କରିପାରିବ ନାହିଁ। ତେଣୁ ଯେତିକି ଦୁର୍ନୀତିଗ୍ରସ୍ତ ଲୋକ ସେମାନେ କେବେ ଈଶ୍ୱରଙ୍କର ପ୍ରିୟ ହୋଇପାରିବେ ନାହିଁ। ଯେତିକି ଲୋକ କିଡ଼ାଇ ପୋତେଇ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ଯେତିକି ଲୋକ ଠକାମି କରୁଛନ୍ତି, ଶୋଷଣ କରୁଛନ୍ତି, ଏମାନେ ସମସ୍ତେ ଈଶ୍ୱରଙ୍କର ଶତ୍ରୁ, କେବେ ବି ଈଶ୍ୱରଙ୍କର ପ୍ରୀତି ଭାଜନ ହୋଇପାରିବେ ନାହିଁ। ଇଏ କର୍ମ ଗୁଡ଼ିକୁ ସୁଧାରିବାକୁ ପଡ଼ିବ। ଗୁରୁଜୀ, ମୋର ଏଇଠି ଆପଣଙ୍କୁ ପ୍ରଶ୍ନ ରହିବ, ଯେମିତି ଆପଣ ଏବେ କହିଲେ ଯେ ଯିଏ ସତ୍କର୍ମ କରିବ, ଯେମିତିକି ଆପଣ କହିଲେ ଯେ ବୃକ୍ଷ ବିନା କାରଣରେ ଜଣେ ବୃକ୍ଷ କାଟିପାରିବନି, ନହେଲେ ସେ ଈଶ୍ୱରଙ୍କର ପ୍ରିୟ ହୋଇପାରିବନି, ତେଣୁ ସତ୍କର୍ମ କଲେ ଭଗବାନଙ୍କର ନିଶ୍ଚିନ୍ତ ଭାବରେ ପ୍ରିୟ ହୋଇପାରିବ। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହୁଛି ଆପଣଙ୍କୁ, ମୁଁ ବେଳେବେଳେ ଦେଖେ ସଂସାରରେ କିଛି ଲୋକ ଅଛନ୍ତି ଖରାପ କର୍ମ କରନ୍ତି, ତାପରେ ବି ସେମାନେ ବହୁତ ଭଲ ରୁହନ୍ତି। ଆଜ୍ଞା, କିନ୍ତୁ ଯେଉଁମାନେ ଅଛନ୍ତି ଭଲ ଲୋକ ଅଛନ୍ତି, ସେମାନେ କିଛି ଭୁଲ କାମ କରନ୍ତି ନାହିଁ, ମୋତେ ଲାଗେ ଯେ ବିନା କାରଣରେ ମଧ୍ୟ ସେତେବେଳେ ସିଏ ଦଣ୍ଡ ପାଆନ୍ତି, ଆଉ ମୋର ସେତେବେଳେ ଈଶ୍ୱରଙ୍କ ଉପରେ ଅଭିମାନ ବି ରହେ, ବେଳେବେଳେ ମୋତେ ଲାଗିବ ଯେ ଈଶ୍ୱର ନାହାନ୍ତି, ତେଣୁ ମୋର ଏଇ ସନ୍ଦେହଟାକୁ ମୋତେ ଆପଣ ଦୂର କରନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ବ୍ୟକ୍ତି ତା ଜୀବନରେ ଯାହା ଯାହା ଦୁଃଖ ଭୋଗ କରେ, ସେ ସବୁଯାକ ଦୁଃଖ ଈଶ୍ୱରଙ୍କ ଠାରୁ ତାକୁ ପ୍ରାପ୍ତ ହୁଏ ନାହିଁ। ହେଲା, ଚେତନ ସତ୍ତା ଦୁଇଟା ସଂସାରରେ ଅଛନ୍ତି, ଗୋଟେ ଜୀବାତ୍ମା ଆଉ ଗୋଟେ ପରମାତ୍ମା। ପରମାତ୍ମାଙ୍କ ଠାରୁ ସବୁବେଳେ ନ୍ୟାୟପୂର୍ବକ ହିଁ ସୁଖ ଦୁଃଖ ମିଳେ, ସୁଖ ମିଳିଲେ ବି ନ୍ୟାୟପୂର୍ବକ ମିଳେ, ଏବଂ ଦୁଃଖ ମିଳିଲେ ବି ନ୍ୟାୟପୂର୍ବକ ମିଳେ, ସେଇଟା ଆମ କର୍ମର ଫଳ ଆଧାରରେ ହିଁ ମିଳେ। କିନ୍ତୁ ଜୀବାତ୍ମାମାନଙ୍କଠୁ ଯେଉଁ ଦୁଃଖ ଆମକୁ ମିଳେ, ସେ ଅନ୍ୟାୟପୂର୍ବକ ବି ମିଳିପାରେ। ମନେ କରନ୍ତୁ, ମୁଁ କିଛି ଭଲ କାମ କଲି, ଆଉ କାହାକୁ ଈର୍ଷ୍ୟା ଲାଗିଲା, ସିଏ ମୋର ଦୁର୍ନାମ ରଟନା କଲା, ସିଏ ମୋତେ ଖାଲରେ ପକାଇବା ପାଇଁ ଷଡ଼ଯନ୍ତ୍ର କଲା, ମୁଁ ତା'ର କିଛି ହାନି କରିନି, ମୋର ସ୍ୱଭାବ ନାହିଁ ହାନି କରିବା। ତେଣୁ ସଂସାରରୁ ଯେଉଁ ଦୁଃଖ ମିଳୁଛି, ତାକୁ ଆମେ ଈଶ୍ୱରଙ୍କଠୁ ମିଳୁଥିବା ଦୁଃଖ ବୋଲି ବିଚାର କରିବା ଉଚିତ ନୁହେଁ। ଈଶ୍ୱର ତା ପାଇଁ ଆଦୌ ଦାୟୀ ନୁହନ୍ତି। ହେଲା, ଈଶ୍ୱରଙ୍କ କ୍ଷେତ୍ର ଅଲଗା, ଏବଂ ଏ ସଂସାର ଜୀବାତ୍ମାମାନଙ୍କ କ୍ଷେତ୍ର ଅଲଗା। ତେଣୁ ଆମେ ଯେଉଁ ବିଚାର କରୁଛେ, ସାଧୁ ଲୋକମାନେ ବି ଅନେକ ସମୟରେ ବିନା କାରଣରେ ନ୍ୟାୟରେ ଥାଇ ଯେଉଁ ଦୁଃଖ ପାଆନ୍ତି, ସେସବୁ ଏ ସଂସାରର ଅବ୍ୟବସ୍ଥା ଅଥବା ଏ ସଂସାରରେ ଥିବା ଦୁଷ୍ଟ ଲୋକମାନଙ୍କ ଯୋଗୁଁ ସେମାନେ ପାଉଛନ୍ତି, ଦୁଷ୍ଟ ଲୋକଙ୍କର କାର୍ଯ୍ୟକଳାପ ଯୋଗୁଁ ପାଉଛନ୍ତି। ଏଇଟା ସେ ସାଧୁ ଲୋକମାନଙ୍କର କର୍ମର ଫଳ ନୁହେଁ, କାହିଁକି ଭଲ କର୍ମର କେବେ ବି ମନ୍ଦ ଫଳ ଈଶ୍ୱରୀୟ ବ୍ୟବସ୍ଥା ଅନୁସାରେ ହେଇପାରିବ ନାହିଁ, ବୁଝିଗଲ? ଆଜ୍ଞା। ତେଣୁ ଆ ପାଇଁ ଈଶ୍ୱରଙ୍କ ଉପରେ ଅଭିମାନ କରିବାର କିଛି କାରଣ ନାହିଁ, ଈଶ୍ୱର ଦାୟୀ ନୁହନ୍ତି ଏହା ପାଇଁ। ଆପଣ ବହୁତ ବଢ଼ିଆ କଥା କହିଲେ, ମାନେ ନିଜ କର୍ମ ଫଳ କିନ୍ତୁ ସବୁବେଳ ପାଇଁ ଠିକ୍ ରଖିବା ଦରକାର। ତେବେ ଆମେ ଭଗବତ ଚର୍ଯ୍ୟାରେ ନିଜକୁ ବିତେଇବା ଲାଗି ଆମର ମାନସିକ ସ୍ତରରେ ଆମେ କିପରି ପ୍ରସ୍ତୁତ ହେବା ଦରକାର? ଦୁଇଟି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଈଶ୍ୱର ପ୍ରାପ୍ତି, ଈଶ୍ୱର ଅଭିମୁଖୀରେ ତିନୋଟିରୁ ଗୋଟିଏ ଚିନ୍ତା କରିଥିଲେ, ଶୁଦ୍ଧ କର୍ମ, ଆଉ ଦୁଇଟି ଆମର ରହିଗଲା, ଗୋଟେ ହେଲା ଶୁଦ୍ଧ ଜ୍ଞାନ ଏବଂ ହେଉଛି ଶୁଦ୍ଧ ଉପାସନା। ଶୁଦ୍ଧ ଜ୍ଞାନ କ'ଣ ଏବଂ ଅଶୁଦ୍ଧ ଜ୍ଞାନ କ'ଣ? ଈଶ୍ୱରଙ୍କର ଗୁଣ କର୍ମ ସ୍ୱଭାବ ଯେମିତି ଅଟେ, ତାଙ୍କୁ ସେଭଳି ଭାବରେ ଜାଣିବା,
ଏବଂ ତାଙ୍କ ସହିତ ସେଭଳି ଭାବରେ ବ୍ୟବହାର କରିବା। ତାହେଲେ ଆମର ଈଶ୍ୱରଙ୍କୁ ପାଇବା ପାଇଁ ତୀର୍ଥ ଭ୍ରମଣର ଆବଶ୍ୟକତା ରହିଛି କି? ଦେଖନ୍ତୁ, ତୀର୍ଥ ଭ୍ରମଣର ଆବଶ୍ୟକତା ଅଛି ଜ୍ଞାନ ବୃଦ୍ଧି ପାଇଁ। ଆମେ ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନକୁ ଯଦି ଯିବା, ସେ ସ୍ଥାନରେ ଭିନ୍ନ ଭିନ୍ନ ଜ୍ଞାନ ଦେଖିବା, ଭିନ୍ନ ଭିନ୍ନ କଳା କୌଶଳ ଦେଖିବା, ତାହା ଈଶ୍ୱର ପ୍ରାପ୍ତି ପାଇଁ ଦୁନିଆରେ କୁଆଡ଼େ ବୁଲିବା ଦରକାର ନାହିଁ। କାହିଁକି ଈଶ୍ୱର ସଂସାରରେ ସବୁ ଜାଗାରେ ସମାନ ଭାବରେ ଅଛନ୍ତି। ବେଦରେ କୁହାହେଇଛି, ଈଶାବାସ୍ୟମ ଇଦମ୍ ସର୍ବମ ୟତ୍ କିଞ୍ଚ ଜଗତ୍ୟାମ ଜଗତ୍। ପରମପିତା ପରମାତ୍ମା ଏ ସାରା ବ୍ରହ୍ମାଣ୍ଡରେ ବ୍ୟାପକ ହେଇକିରି ଅଛନ୍ତି, ସବୁ ଜାଗାରେ ପୂର୍ଣ୍ଣ ଭାବରେ ଅଛନ୍ତି, ଏବଂ କୌଣସି ଜାଗାରେ କିଛି ଅଧିକା, କୌଣସି ଜାଗାରେ କମ୍ ବୋଲି ନାହାନ୍ତି। ଅମୁକ ତୀର୍ଥରେ, ପୁରୀରେ କି ଦ୍ୱାରିକାରେ କି ରାମେଶ୍ୱରମରେ କି ବଦ୍ରିକାରେ କି ଋଷିକେଶରେ କି ହରିଦ୍ୱାରରେ କି ଅମୁକ ଜାଗାରେ କି ସମୁକ ଜାଗାରେ ପରମାତ୍ମା ଟିକିଏ ଭଲ ଆକାରରେ ଅଛନ୍ତି, ବେଶୀ ଶକ୍ତିଶାଳୀ ଅଛନ୍ତି, ବେଶୀ ସୁନ୍ଦର ଭାବରେ ଅଛନ୍ତି, ତା ନୁହେଁ। ପରମାତ୍ମା ସବୁ ଜାଗାରେ ସମାନ ଭାବରେ ଅଛନ୍ତି, ସମାନ ଭାବରେ ଅଛନ୍ତି। ତେଣୁ ପରମାତ୍ମାଙ୍କ ପାଇବା ପାଇଁ ତୀର୍ଥ ଯିବାର ଆବଶ୍ୟକତା ନାହିଁ। ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ଜ୍ଞାନୀ ବ୍ୟକ୍ତିମାନେ ଥାଆନ୍ତି, ଆମେ ସେମାନଙ୍କଠୁ ଜ୍ଞାନ ଆହରଣ କରିବା ପାଇଁ ପ୍ରଥମ ତୁଜ ତୀର୍ଥ କାହାକୁ କହନ୍ତି ନା, ଶାସ୍ତ୍ରରେ କୁହାଯାଇଛି ସତ୍ୟାର୍ଥ ପ୍ରକାଶ ଯେଉଁ ବ୍ୟକ୍ତି ଜୀବନରେ ପଢ଼ିବ, ଇଏ ତୀର୍ଥ କ'ଣ, ବ୍ରତ କ'ଣ, ପୂଜା କ'ଣ, ଉପାସନା କ'ଣ ବୁଝିବ। ତେଣୁ ପଢ଼ିବାର ବହୁତ ଜରୁରୀ ହେଲା ସତ୍ୟାର୍ଥ ପ୍ରକାଶ। ଋଷି ଲେଖିଛନ୍ତି, ତରନ୍ତି ଏହି ପ୍ରାଣୀ ନହ, ଯାହା ମାଧ୍ୟମରେ ପ୍ରାଣୀମାନେ ଉଦ୍ଧାର ପାଆନ୍ତି ତା ନାଁ ହେଉଛି ତୀର୍ଥ। କାହା ମାଧ୍ୟମରେ ଉଦ୍ଧାର ପାଆନ୍ତି? ଶୁଦ୍ଧ ଜ୍ଞାନ ମାଧ୍ୟମରେ ଉଦ୍ଧାର ପାଆନ୍ତି, ଯୋଗାଭ୍ୟାସ ଦ୍ୱାରା ଉଦ୍ଧାର ପାଆନ୍ତି, ସତ୍ସଙ୍ଗ ଦ୍ୱାରା ଉଦ୍ଧାର ପାଆନ୍ତି, ପରୋପକାର ଦ୍ୱାରା ଉଦ୍ଧାର ପାଆନ୍ତି। ଏସବୁକୁ ତୀର୍ଥ ବୋଲି କୁହାହେଇଛି। କୌଣସି ପାଣି କି କୌଣସି ଜଳ କି ସ୍ଥଳ, ଆକୁ ତୀର୍ଥ ବୋଲି ବୈଦିକ ଶାସ୍ତ୍ରରେ କେଉଁଠି କୁହାହେନି। କୌଣସି ପାଣିରେ ବୁଡ଼ିବା ଦ୍ୱାରା ମଣିଷର ଜ୍ଞାନ ସଫା ହୁଏନି। ଗୋଟେ ଛୋଟିଆ କଥା, କିଏ ଜଣେ ବ୍ୟକ୍ତି ତୀର୍ଥ ଭ୍ରମଣରେ ବାହାରିଲେ, ଗଲାବେଳେ ସେ ଜଣେ ସନ୍ଥଙ୍କୁ ଦେଖାଗଲେ, କହିଲେ ଆଜ୍ଞା ମୁଁ ତୀର୍ଥ କରିବାକୁ ଯାଉଛି। ଆଉ ସେ କହିଲେ କ'ଣ କରିବ ନା, ତା ଦ୍ୱାରା ସବୁ ସଫା ହେଇଯିବ, ନିର୍ମଳ ହେଇଯିବ। ସେ ତାଙ୍କୁ ଗୋଟେ ପିତା ଲାଉଟେ ଦେଲେ, ହେଲା, କହିଲେ ତୁମେ ଯେଉଁଠି ଯିବ, ଯେତିକି ତୀର୍ଥ ବୁଲିବ, ସବୁ ଜାଗାରେ ମୋ ଲାଉଟାକୁ ମଧ୍ୟ ଟିକେ ଟିକେ ବୁଡ଼େଇ ଦେବ। ମାନେ ବୁଡ଼େଇ ଦେବ ମାନେ ପାଣିରେ, ମଣିଷ ଯେମିତି ବୁଡ଼ିଲା, ସେ ବ୍ୟକ୍ତି ଭାରତ ଜାଗାରେ ତୀର୍ଥ ବୁଲି ବୁଲି ମାସେ କି ଦୁଇ ମାସ କି ତିନି ମାସ ପରେ ଆସିଲା, ଆସିଲା ପରେ ସେ ଲାଉଟା ତାଙ୍କୁ ଫେରାଇଲା। ସେ ତାକୁ କାଟିଲେ ଖାଇଲେ, କହିଲେ ଏଇ ତ ଆଗରୁ ଯେମିତି ପିତା ଲାଗୁଥିଲା ସେମିତି ହିଁ ଲାଗୁଛି। ସେ କହିଲେ ଆଜ୍ଞା ସେମିତି ଲାଗିବ। କହିଲେ ତୁମେ ତ ଯାଇଥିଲ ଏତେ ତୀର୍ଥ, ଏତେ ତୀର୍ଥରେ ବୁଡ଼େଇଲ, ଆର ଗୁଣ ତ କିଛି ବଦଳିଲାନି। ଯଦି ଲାଉଟାର ଗୁଣ କୌଣସି ତୀର୍ଥରେ ବୁଡ଼େଇକି ବଦଳିଲା ନା, ତୁମେ ଯେତେ ତୀର୍ଥରେ ବୁଡ଼ିଲେ ତୁମର କ'ଣ ବଦଳିବ? ତେଣୁ ଜଳ ସ୍ଥଳ ମଣିଷର ଚିତ୍ତକୁ ନିର୍ମଳ କରିପାରିବେ ନାହିଁ, ଏବଂ ପରମାତ୍ମାଙ୍କ ସାକ୍ଷାତକାର ଚିତ୍ତରେ ହୁଏ, ମନରେ ହୁଏ, ହୃଦୟରେ ହୁଏ। ପାଣି କାହାକୁ ଧୁଏ? ପାଣି ଆମର ଉପର ଚମଡ଼ାକୁ ଧୁଏ ନା। ଆଉ ଆପଣ ଗଙ୍ଗାସାଗରରେ ଗାଧୁଆନ୍ତୁ କି ପ୍ରୟାଗରେ ଗାଧାନ୍ତୁ, ହରିଦ୍ୱାରରେ ଗାଧାନ୍ତୁ, ସେ ପାଣି ଦ୍ୱାରା ଆପଣଙ୍କର ଉପରଟା ସଫା ହବ। ମନ କେମିତି ସଫା ହବ? ମନର ସଫା ଯେଉଁ ଈର୍ଷା ଥିବ, ଦ୍ୱେଷ ଥିବ, ନହେଲେ ତ ଯେଉଁମାନେ କୁମ୍ଭମେଳାକୁ ଥରକେ ଯାଇକି ଆସୁଥାନ୍ତି ସେମାନେ ସବୁ ସନ୍ଥ ମହାତ୍ମା ହେଇଯାଇଥାନ୍ତେ। ତେବେ ପରମାତ୍ମାଙ୍କୁ ପ୍ରାପ୍ତ ପାଇଁ ଆମର ଶାସ୍ତ୍ର ଅଧ୍ୟୟନ କରିବାର ଆବଶ୍ୟକତା ରହିଛି କି? ହଁ, ଶାସ୍ତ୍ର ଅଧ୍ୟୟନ ବହୁତ ଜରୁରୀ। କାହିଁକି ଜରୁରୀ? ଆମେ ପରମାତ୍ମାଙ୍କୁ ଜାଣିବା କେମିତି? ତାପରେ ସବୁଠୁ ବଡ଼ କଥା, ଆମ ଚିତ୍ତରେ ହଜାର ହଜାର ଜନ୍ମର, ଆମେ ଯେଉଁ ଅନେକ ଅନେକ ଜନ୍ମ ନେଇଛେ, ଏ ହଜାର ହଜାର ଜନ୍ମର ଅବିଦ୍ୟାର ସଂସ୍କାର ଆମ ଚିତ୍ତରେ ଅଛି। ଏକ ତ ଜନ୍ମ ଜନ୍ମର ସଂସ୍କାର, ଦ୍ୱିତୀୟରେ ଏ ସଂସାରକୁ ଆସି ମଧ୍ୟ ଅନେକ ଅବିଦ୍ୟାର ସଂସ୍କାର ଆମ ଭିତରେ ବସିଯାଇଛି, ତୃତୀୟରେ ଈଶ୍ୱରଙ୍କ ନାଁରେ ଅନେକ ଭୁଲ କଥା ବି ସଂସାରରେ ଶୁଣିବାକୁ ମିଳୁଛି। ଲୋକ ତ ଆଜିକାଲି ଈଶ୍ୱର ପ୍ରାପ୍ତି ଗୋଟେ ବ୍ୟାପାର କରିଦେଇଛନ୍ତି ନା, କିଏ କହୁଛି ଅମକ ଭଗବାନଙ୍କ ପାଖକୁ ଗଲେ ଏତେଟା ନଡ଼ିଆ ଦେଲେ ଏଇଆ ହେଇଯିବ, ଅମକ ଭଗବାନଙ୍କ ପାଖରେ ଏତିକି ଦେଲେ ଏଇଆ ହେଇଯିବ, ଏଭଳି ଯେଉଁ ବ୍ୟାପାରିକ କଥାବାର୍ତ୍ତା ଗୁଡ଼ା ଶୁଣିବାକୁ ମିଳୁଛି, ତା ଦ୍ୱାରା ଆମ ମନ ଭିତରେ ବି ଲୋଭ ପଡ଼ୁଛି, ଏବଂ ଏ ଲୋଭ ଥିବା ପର୍ଯ୍ୟନ୍ତ ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା ନାହିଁ। ମଣିଷ କ'ଣ ଚାହେଁ? ମଣିଷ ପରମାତ୍ମାଙ୍କ ଠାରୁ ଚାହେଁ, ପରମାତ୍ମାଙ୍କୁ ଚାହେଁନି। କ'ଣ କହିଲି? ପରମାତ୍ମାଙ୍କ ଠାରୁ ହିଁ, ହଁ, ପରମାତ୍ମାଙ୍କୁ ଚାହେଁନି, ପରମାତ୍ମାଙ୍କ ଠାରୁ ଚାହେଁ। ମୋତେ ଅମୁକ ଜିନିଷ ଦିଅ, ମୋତେ ପଇସା ଦିଅ, ମୋତେ ଘର ଦିଅ, ମୋତେ ଢେଙ୍କି ଦିଅ, ମୋତେ ଉପର ଦିଅ, ପରମାତ୍ମାଙ୍କୁ କେବେ ସେ ଚାହେଁନି। ତେଣୁ ପରମାତ୍ମା ପ୍ରାପ୍ତି କରିବାକୁ ହେଲେ ପ୍ରଥମେ ପରମାତ୍ମାଙ୍କୁ ଶୁଦ୍ଧ ଭାବରେ ଜାଣିବାକୁ ପଡ଼ିବ। ତ ଆଜିର ମଣିଷ ଦେଖାଯାଏ ସବୁବେଳେ ବହୁତ ସ୍ୱାର୍ଥପର ଥାଆନ୍ତି, ତ ନିଜର ଯେତେବେଳେ ଦୁଃଖ ପଡ଼ିଥାଏ ସେମାନେ ଭଗବାନଙ୍କ ପାଖକୁ ଯାଆନ୍ତି। ଆଜ୍ଞା। କିନ୍ତୁ ଯେତେବେଳେ ମାନେ ତାଙ୍କର ଆଉ କିଛି ଆବଶ୍ୟକତା ନଥାଏ ସେତେବେଳେ ସେ ଠାକୁରଙ୍କୁ ପୂଜା କରନ୍ତି। ଆଜ୍ଞା।
ତ ସେମିତି ଲୋକମାନଙ୍କୁ ଆପଣ କ'ଣ ଉପଦେଶ ଦେବେ? ପ୍ରଥମ କଥା ହେଉଛି, କୌଣସି କାର୍ଯ୍ୟରେ ସଫଳତା ପାଇଁ ସତୁ ଦୀର୍ଘକାଳ ନୈରନ୍ତର୍ୟ ସତ୍କାର ଆସେବିତ ଦୃଢ଼ଭୂମି ହିଁ ଯୋଗ ଦର୍ଶନରେ କୁହାହେଇଛି। କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାକୁ ହେଲେ ଯେଉଁ କାର୍ଯ୍ୟ ଯେତିକି କଷ୍ଟସାଧ୍ୟ ତାକୁ ସେତିକି ଶ୍ରଦ୍ଧାପୂର୍ବକ ନିରନ୍ତର ଭାବରେ ଦୀର୍ଘଦିନ କରିବାକୁ ପଡ଼ିବ। ସେମିତି ଈଶ୍ୱର ପ୍ରାପ୍ତି କରିବାକୁ ହେଲେ ଆମ ଚିତ୍ତର ମଇଳାକୁ ଦୂର କରିବା ପାଇଁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ, ଲଗାତାର ଈଶ୍ୱରଙ୍କୁ ଉପାସନା କରିବାକୁ ପଡ଼ିବ। ସେତେବେଳେ ଆମେ ପ୍ରତିଦିନର କାମ ଶୁଦ୍ଧ ଭାବରେ କରିପାରିବା। ଯେଉଁ କ୍ଷଣରେ ଆମେ ଈଶ୍ୱରଙ୍କୁ ଭୁଲିଯିବା, ଏ ସଂସାରର ଲୋଭ ମୋହ ମାୟା ଆମକୁ ଗ୍ରାସ କରିବ, ଆମେ ଭୁଲ ରାସ୍ତା ଧରିବା। ତେଣୁ ଈଶ୍ୱରଙ୍କୁ ପାଇବା ପାଇଁ ଲଗାତାର ପରିଶ୍ରମ କରିବାକୁ ପଡ଼ିବ, ଇଏ ହେଲା ପ୍ରଥମ କଥା। ଆଉ ଯେଉଁମାନେ ବିଚାର କରୁଛନ୍ତି ସ୍ୱାର୍ଥକୁ ନେଇକରି ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା, ପରମାତ୍ମା ଦେଖିବେ ଯଦି ତୁମେ ଶୁଦ୍ଧ କର୍ମ କରୁଛ, ଭଲ କର୍ମ କରୁଛ, ସକାମ କର୍ମ ବି ଶୁଭ କରୁଛ, ସେ ତୁମକୁ ସଂସାର ପଦାର୍ଥ ଦେବେ, ପରମାତ୍ମା ପ୍ରାପ୍ତି ହେବେନି। ତେଣୁ ପରମାତ୍ମା ପ୍ରାପ୍ତ କରିବାକୁ ହେଲେ ସୁଖ ହଉ କି ଦୁଃଖ ହଉ, ଆମେ ପରମାତ୍ମାଙ୍କ ସହିତ ଜଡ଼ିତ ହେଇକି ରହିବା। ଯେତିକି ଜଡ଼ିତ ହେବା ଆମ କାମ ଗୁଡ଼ିକ ଭୁଲ ହେବ ନାହିଁ, ଏବଂ ଆମେ ପରମାତ୍ମାଙ୍କ ଆଡ଼କୁ ଧୀରେ ଧୀରେ ଆଗେଇ ଆଗେଇ ଚାଲିବା। ଗର୍ବ ମଣିଷ ଭିତରେ କେତେବେଳେ ଆସେ? ମଣିଷ ଯେତେବେଳେ ଭାବେ ଯେ ମୋ ପାଖରେ ବହୁତ ଜିନିଷ ଅଛି ଯେଉଁଟା ଅନ୍ୟମାନଙ୍କ ପାଖରେ ନାହିଁ, ତାକୁ ନେଇକି ସେ ଗର୍ବ କରେ। ଯେତେବେଳେ ବ୍ୟକ୍ତି ପରମାତ୍ମାଙ୍କୁ ଠିକ୍ ଠିକ୍ ବୁଝିବାକୁ ଚେଷ୍ଟା କରିବ, ଏ ଅନନ୍ତ ସଂସାର ମାଲିକ ହେଉଛନ୍ତି ପରମାତ୍ମା, ଏବଂ ଯେତିକି ଯେତିକି ସେ ନିଜ ସ୍ୱରୂପକୁ ବୁଝିବ, ଏ ଦୁଇଟା ଯାକ ପାଇଁ ସ୍ୱାଧ୍ୟାୟ ଦରକାର। ଶାସ୍ତ୍ରରୁ ପଢ଼ିକି ସେ ଜାଣିପାରିବ ଯେ ପରମାତ୍ମା କ'ଣ, ଜୀବାତ୍ମା କ'ଣ, ଏବଂ ଆମେ ଯେଉଁ ଜୀବାତ୍ମା ମାନେ ଆମ ନିଜର ସାମର୍ଥ୍ୟ କେତେ। ଶାସ୍ତ୍ରରେ କୁହାହେଇଛି ଜୀବାତ୍ମାର ଯେଉଁ ନିଜସ୍ୱ ସାମର୍ଥ୍ୟ ସେତିକିରେ ସେ ଆଖିର ପଲକ ବି ପକାଇ ପାରିବ ନାହିଁ, ଏତିକି କମ୍ ସାମର୍ଥ୍ୟ ହେଉଛି ଜୀବାତ୍ମାର। ଏ ଶରୀରର ସିଷ୍ଟମ ତିଆରି କରି ପରମାତ୍ମା ଦେଇଛନ୍ତି ବୋଲି ଆମେ ଚାଲୁଛେ, ଜୀବାତ୍ମା ତା ନିଜ ଇଚ୍ଛାରେ ଗୋଡ଼ରେ ଚାଲୁନି, ଗୋଡ଼ର ସିଷ୍ଟମ ସେଟ୍ କରିକି ପରମାତ୍ମା ଦେଇଛନ୍ତି, ଜୀବାତ୍ମା ଚାହିଁଲା ମାତ୍ରେ ଗୋଡ଼ ଆଗକୁ ବଢ଼ୁଛି। ଆଉ ଯେତେବେଳେ ପାରାଲିସିସ୍ ହେଇଯାଉଛି ସେଇ ଲୋକଟା ଗର୍ବ କରିବା ଲୋକ ଚାଲିପାରୁନି କାହିଁକି? ତେଣୁ ଆମେ ଯେଉଁ ଗର୍ବ କରୁଛେ ଏସବୁ ମୋର ବୋଲି, ଯେଉଁଦିନ ବୁଝିବା ସଂସାର ସବୁ ପରମାତ୍ମାଙ୍କର, ମୁଁ ବୋଲି ଯାହାକୁ କହୁଛି ମୋର ବି ନିଜର କିଛି ନାହିଁ, ଯେତିକି ଯେତିକି ଭାବିବ ତା ଭିତରୁ ଗର୍ବ ସେତିକି ଦୂର ହେବ। ତେବେ ଗୁରୁଜୀ, ଗୋଟେ ପ୍ରଶ୍ନ ଅଛି ଆମର ଦର୍ଶକଙ୍କର, ଯେ ମନରେ ସନ୍ତୁଷ୍ଟ ଭାବ କିପରି ପୋଷଣ କରିହେବ? ସନ୍ତୁଷ୍ଟ ଭାବ ପୋଷଣ କରିବାର ଇଚ୍ଛା ଉପାୟ ହେଲା, ଆମେ କୌଣସି କର୍ମ କରିବା ପରେ ଆମକୁ ଯେଉଁ ଫଳ ମିଳିଲା ଆମେ ତାକୁ ଈଶ୍ୱରଙ୍କ ପ୍ରସାଦ ଭାବରେ ବିଚାର କରିବା, ଏବଂ ତାପରେ ଚିନ୍ତା କରିବା ଯଦି ଆମର ଆଶାଠୁ କିଛି କମ୍ ମିଳିଛି ଆମେ ପରବର୍ତ୍ତୀ କାଳରେ ତା ପାଇଁ ପ୍ରୟାସ କରିବା। ଦ୍ୱିତୀୟ କଥା, ମଣିଷ ନିଜଠୁ ଅଧିକ ପାଇଥିବା ବ୍ୟକ୍ତି ସହିତ ଯେତେବେଳେ ତୁଳନା କରେ ସେତେବେଳେ ସେ ଦୁଃଖୀ ହୁଏ, ମଣିଷ ଯେତେବେଳେ ନିଜଠୁ ତଳେ ଥିବା ଲୋକ ସହିତ ତୁଳନା କରେ ସେତେବେଳେ ସିଏ ସନ୍ତୁଷ୍ଟ ହୁଏ, ଆନନ୍ଦ ହୁଏ। ଜଣେ ବ୍ୟକ୍ତି ଭଲ ଚପଲ ଖଣ୍ଡେ କିଣିପାରୁନଥିଲା ବୋଲି ଭଗବାନଙ୍କୁ ଗାଳି ଦେଉଥିଲା, ରାସ୍ତାରେ ଗଲାବେଳକୁ ଦେଖିଲା ଯେ ଜଣକ ଲୋକର ଦୁଇଟା ଯାକ ଗୋଡ଼ ନାହିଁ, ସେତେବେଳେ ସେ ବିଚାର କଲା, ହଁ ହଁ ଭଗବାନ ଚପଲ ନହେଲେ ନହଉ, ଗୋଡ଼ ଦୁଇଟା ତୁମର ଅଛି। ତେଣୁ ଆମ ଭିତରେ ଯେତେବେଳେ କୌଣସି ପଦାର୍ଥକୁ ନେଇକରି ଦୁଃଖୀ ହେଉଛି ଆମେ ପାରୁନେ, ଆମେ ବିଚାର କରିବା ଆମେ ଅନେକଙ୍କ ଠାରୁ ତ ଉପରେ ଅଛେ, ପରବର୍ତ୍ତୀ ପାଇଁ ଚେଷ୍ଟା କରିବା, ସବୁବେଳେ ଚିନ୍ତା କରିଥାଉ ଯେ ୟାର ଏଇ ଜିନିଷଟା ଅଛି ମୋର ନାହିଁ, ଭଗବାନ ମୋତେ ଏଇଟା ଦେଲେ। ଆମେ ସବୁବେଳେ ଆମଠୁ ଅଧିକ ଥିବା ଲୋକଙ୍କର ଦେଖୁଛେ, ଆମଠୁ ତଳେ ଥିବା ଲୋକଙ୍କ ସ୍ଥିତି ଦେଖୁନାହାନ୍ତି। ଆଜି ବି ବସ୍ତିରେ ଆପଣ ଦେଖିବେ ବହୁତ ଲୋକ ରହୁଛନ୍ତି, ପିଲା ଅଛନ୍ତି, ଖାଇବାକୁ ବି ପାଉନାହାନ୍ତି, ପୁଷ୍ଟିକର ମାନେ ଖାଦ୍ୟ ଅଭାବରୁ ସେମାନେ ରୁଗ୍ଣ ବି ବହୁତ ପ୍ରକାର ସ୍ଥିତି। ତେଣୁ ଆମଠୁ ତଳେ ରହୁଥିବା ଲୋକଙ୍କ ପ୍ରତି ଯେତିକି ଧ୍ୟାନ ଦେବା ଆମକୁ ମିଳିଥିବା ଜିନିଷରେ ସନ୍ତୁଷ୍ଟ ହେବା, କିନ୍ତୁ ମୁଁ କହୁନି ଯେ ଆମେ ପରବର୍ତ୍ତୀ ପାଇଁ ପ୍ରୟାସ କରିବାନି, ଆମ ପାଖକୁ ଯେତିକି ସାଧନ ଆସିବ ଆମେ ସେତିକି ଭଲ କାମ ଲଗାଇ ପାରିବା। ସେମିତି ଆମର ଆଉ ଜଣେ ଦର୍ଶକ ପଚାରୁଛନ୍ତି ଯେ ଶାସ୍ତ୍ରରେ କାହିଁକି କୁହାଯାଇଛି ଗୁରୁ ଗୋରୁ ସାଧୁ ବୈଷ୍ଣବ ଓ ଅତିଥିମାନଙ୍କୁ ସମ୍ମାନ ଦେବା ଦରକାର? ଆମେ ସେଇମାନଙ୍କୁ ସମ୍ମାନ ଦେବା, ସେଇମାନଙ୍କୁ ପୂଜା କରିବା, ଏଇଥିପାଇଁ ଯେଉଁମାନଙ୍କ ଠାରୁ ଆମେ ଉପକୃତ ହେବା। ଆମ ଜୀବନରେ ଆମେ ଗୁରୁଙ୍କ ଠାରୁ ଉପକୃତ ହେଉଛେ, ଆମ ଜୀବନରେ ଆମେ ଗୋମାତା ଠାରୁ ଉପକୃତ ହେଉଛେ, ଗୋବର ପାଉଛେ, ଖତ ପାଉଛେ, ହଳ କରିବା ପାଇଁ ବଳଦ ପାଉଛେ, ତେଣୁ ଆମେ ଗୋମାତାଙ୍କଠୁ ଉପକୃତ ହେଉଛେ। ତେଣୁ ଯେଉଁମାନେ ସାଧୁ ଅଛନ୍ତି, ସାଧୁ କାହାକୁ କହନ୍ତି, ସାଧୁନତି ପରୋପକାରୀ ପରୋପକାରାଣି କର୍ମାଣି ସହ ସାଧୁ, ଯେଉଁ ବ୍ୟକ୍ତି ଜୀବନରେ ପରୋପକାର ବ୍ରତ ନେଇ
ସଂସାରର କଲ୍ୟାଣରେ ସର୍ବଦା ସଂଲଗ୍ନ ଅଛନ୍ତି ତାଙ୍କୁ ସାଧୁ ବୋଲି କୁହାଯାଏ। ଯେହେତୁ ସେ ବ୍ୟକ୍ତି ସଂସାର କଲ୍ୟାଣ କରୁଛନ୍ତି ତେଣୁ ସେ ସମ୍ମାନ ସମସ୍ତଙ୍କର ସମ୍ମାନ ଆଉ ପୂଜ୍ୟ ସମ୍ମାନର ଯୋଗ୍ୟ ପୂଜ୍ୟ ଅଟନ୍ତି। ସେଭଳି ଭାବରେ ବୈଷ୍ଣବ ବୈଷ୍ଣବ କାହାକୁ କହନ୍ତି? ଯେଉଁମାନେ ବିଷ୍ଣୁ ଅର୍ଥାତ୍ ସର୍ବବ୍ୟାପକ ପରମପିତା ପରମାତ୍ମାଙ୍କର ଉପାସକ ଏବଂ ଆଜ୍ଞା ପାଳନକାରୀ। ତେଣୁ ଯିଏ ପରମାତ୍ମାଙ୍କର ଆଜ୍ଞା ପାଳନ କରିବ ସେ ନିଶ୍ଚିତ ଭାବରେ ସଂସାର ଭଲ କାମ କରିବ, ଖରାପ କାମ କରିବ ନାହିଁ। ସେଥିପାଇଁ ଏମାନଙ୍କୁ ପୂଜ୍ୟ ଦୃଷ୍ଟିରେ ଦେଖିବା ପାଇଁ କୁହାଯାଇଛି, ଏମାନଙ୍କର ସଂସାର କଲ୍ୟାଣ ହେଉଛି। ବହୁତ ସୁନ୍ଦର ଆଲୋଚନା ଆପଣ କଲେ। ତେବେ ଆଉ ଜଣେ ପଚାରିଛନ୍ତି ଯେ ଜୀବନକୁ ସାଧନ ମାର୍ଗେ କିପରି କରିହେବ? ଜୀବନକୁ ସାଧନ ମାର୍ଗେ କରିବାକୁ ହେଲେ ପ୍ରଥମେ ଆମକୁ ଜ୍ଞାନକୁ ଠିକ୍ କରିବାକୁ ପଡ଼ିବ। ଆମେ ଜାଣିବା ଯେ ଆମେ ସଂସାର ଯେଉଁ ଅନେକ ପ୍ରକାର ପଦାର୍ଥ ଦେଖୁଛେ ଏ ଭୋଗ୍ୟ ପଦାର୍ଥ ଗୁଡ଼ିକ ଆମ ଇଚ୍ଛାକୁ କେବେ ମଧ୍ୟ ତୃପ୍ତ କରିପାରିବେ ନାହିଁ, ଆମକୁ ଚିରନ୍ତନ ସ୍ଥାୟୀ ଶାଶ୍ୱତ ସୁଖ ଦେଇପାରିବେ ନାହିଁ। କେବଳ ପରମାତ୍ମାଙ୍କ ଠାରୁ ହିଁ ଆମକୁ ନିତ୍ୟ ଶାଶ୍ୱତ ସୁଖ ମିଳିବ। ସଂସାରକୁ ଆମେ ଯେତିକି ଯେତିକି ଥର ଜନ୍ମ ନେବା ସେତେ ଥର ଶାରୀରିକ ଭାବରେ ମାନସିକ ଭାବରେ ଆଧି ଭୌତିକ ଆଧି ଦୈବିକ ଆଧ୍ୟାତ୍ମିକ ଏ ଦୁଃଖ ଭୋଗ କରିବାକୁ ପଡ଼ିବ ହିଁ ପଡ଼ିବ। ଏ ସଂସାରରେ ଆମକୁ ଲୋକ ଈର୍ଷ୍ୟା କରିବେ, ଦ୍ୱେଷ କରିବେ, ଖାଲରେ ଓହ୍ଲାଇବେ, ଶାରୀରିକ ଦୁଃଖ ମିଳିବ, ବାର୍ଦ୍ଧକ୍ୟର ଦୁଃଖ ମିଳିବ, ରୋଗର ଦୁଃଖ ମିଳିବ। ତେଣୁ ଏ ସଂସାରକୁ ନ ଆସିବାର ଉପାୟ କରିବା ଉଚିତ, ଏବଂ ନ ଆସିବାର ଉପାୟ ଏକମାତ୍ର ହେଉଛି ଈଶ୍ୱରଙ୍କ ପ୍ରାପ୍ତି କରି ମୋକ୍ଷକୁ ଯିବା, ସେଠି ଚିରନ୍ତନ ଶାନ୍ତି ମିଳିବ। ଏ ଜ୍ଞାନ ଯେତିକି ଯେତିକି ଜୀବାତ୍ମାର ଦୃଢ଼ ହେବ ସାଧନା ପାଇଁ ତା ଭିତରେ ପ୍ରେରଣା ସେତିକି ସେତିକି ଅଧିକ ହେବ। ତେଣୁ ସାଧନ ମାର୍ଗେ କରିବାକୁ ହେଲେ ସଂସାରର ଅସାରତା, ସଂସାରର ଦୁଃଖ, ସଂସାରର ସମସ୍ୟାକୁ ବେଶୀ ଭଲ ଭାବରେ ବୁଝିବା ଏବଂ ପରମାତ୍ମାଙ୍କ ସୁଖ ପରମାତ୍ମାଙ୍କ ଆନନ୍ଦକୁ ବି ସବୁବେଳେ ଚାହିଁବା, ତାକୁ ଭଲ ଭାବରେ ଜ୍ଞାନପୂର୍ବକ ବୁଦ୍ଧିରେ ସ୍ଥିର କରିବା। ତେବେ ଗୁରୁଜୀ ବହୁତ ସୁନ୍ଦର ଆପଣ ଆଲୋଚନା କଲେ। ଆଉ ଜଣେ ଦର୍ଶକ ପଚାରୁଛନ୍ତି ଯେ କିଛି ଲୋକ ଅଛନ୍ତି ଭଗବାନଙ୍କୁ ନିରୋଳାରେ ସ୍ମରଣ କରିବା ପାଇଁ ସେମାନେ ସନ୍ନ୍ୟାସ ହୋଇଯାଆନ୍ତି, ଏବଂ ସେମାନେ କ'ଣ କରନ୍ତି ନା ଅଧାରୁ ତାଙ୍କ ଫ୍ୟାମିଲି ପରିବାର ଛାଡ଼ିକି ଚାଲିଯାଆନ୍ତି, ଦୂରକୁ ଚାଲିଯାଆନ୍ତି। ତ ସେମାନେ ସେହି ପରିମାଣରେ ଈଶ୍ୱର ପ୍ରାପ୍ତି କେତେ କରିଥାନ୍ତି? କାହିଁକି ନା ତାଙ୍କର ଯେଉଁ ପରିବାରକୁ ଅଧା ରାସ୍ତାରୁ ଛାଡ଼ିକି ଚାଲିଯାଇଥାନ୍ତି ତାଙ୍କ ପ୍ରତି ବି ତାଙ୍କର କିଛି କର୍ତ୍ତବ୍ୟ ଥାଏ, ତ ସେସବୁ ଭୁଲିକି ସେ ସନ୍ନ୍ୟାସୀ ହୋଇଯାଆନ୍ତି କେବଳ ଈଶ୍ୱର ପ୍ରାପ୍ତି ପାଇଁ। ଆପଣଙ୍କ ହିସାବରେ କେଉଁଟା ଠିକ୍? ଦେଖନ୍ତୁ, ପ୍ରଥମ କଥା ତ ହେଉଛି ବୈରାଗ୍ୟ ଜୀବନର ସର୍ବୋତ୍କୃଷ୍ଟ ସ୍ଥିତି, ଏବଂ ବୈରାଗ୍ୟ ଏକା ସମୟରେ ଏକା ସାଙ୍ଗରେ ହଠାତ୍ ପଳେଇ ଆସେନି। ଅନେକ ସମୟରେ ଆମ ଭିତରେ ଯେଉଁ ପୂର୍ବ ଜନ୍ମର ସଂସ୍କାର ଥାଏ, କିଛି ବୈରାଗ୍ୟ ଥାଏ ଏବଂ କିଛି ସଂସାର ପ୍ରତି ଆକର୍ଷଣ ଥାଏ, ଅର୍ଥାତ୍ ସେମାନଙ୍କୁ 50-50 ସ୍ତରରେ ବି ଥାଆନ୍ତି। ସେମାନଙ୍କ ଭିତରେ ବିବେଚନା, ଯେଉଁମାନଙ୍କର ବିବେଚନା ବାଲ୍ୟକାଳରୁ ହେଇଗଲା ସଂସାରରେ ଦୁଃଖ ଅଛି, ଏ ସଂସାରରେ ସୁଖ ନାହିଁ, ତ ସେମାନେ ସେ ଛୋଟବେଳୁ ସନ୍ନ୍ୟାସ ନେଲେ କି ବୈରାଗ୍ୟ ନେଲେ ସେମାନେ ଗୃହସ୍ଥ ଭିତରୁ ପଶିଲେନି ତ ଠିକ୍ ଅଛି। କିଛି କିଛି ଲୋକଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନାହିଁ, ତାଙ୍କୁ କିଛି କିଛି ବୈରାଗ୍ୟ ବି ତାଙ୍କ ଭିତରେ ଅଛି, ଏବଂ କିଛି କିଛି ଲୋକ କହୁଛନ୍ତି ସଂସାର ବହୁତ ବଢ଼ିଆ, ବହୁତ କଥା ଶୁଣିକିରି ଆକର୍ଷଣ ହୋଇଥାଏ। କିନ୍ତୁ କୌଣସି ସ୍ଥିତିରେ ଯେତେବେଳେ ସଂସାର ଭିତରୁ ସେମାନେ ପଶନ୍ତି ଏବଂ ଅସାରତା ତ ଅନୁଭବ ହେଇଯାଏ, ସେତେବେଳେ ତାଙ୍କର ବୈରାଗ୍ୟ ତୀବ୍ର ଭାବରେ ଆସିଯାଇଥାଏ। ତ ସଂସାର ଜଞ୍ଜାଳରେ ସେମାନେ ପଶିକି ସେମାନେ ଚାହାନ୍ତି ଯେ ଆମେ ସେମାନେ ବୁଝିଗଲେ ଯେ ଏଇ ଜିନିଷଟା ସେମାନେ ଯେଉଁ ପଳେଇ ଆସିଥିଲେ ସେମାନେ ଭୁଲକୁ, ଏଇଟା ଭୁଲ ଜିନିଷ ହେଲା। ହଁ, ତେଣୁ ସେମାନେ ଯଦି ବୈରାଗ୍ୟରେ ଯାଉଛନ୍ତି ଯାଇପାରିବେ କି? ଶାସ୍ତ୍ରରେ ତା ପାଇଁ କୌଣସି ନିଷେଧ ନାହିଁ, କିନ୍ତୁ ଗୋଟିଏ ଜିନିଷ ହେଲା ଯେଉଁମାନେ ସେମାନଙ୍କ ଉପରେ ନିର୍ଭରଶୀଳ ଅଟନ୍ତି ଯେଉଁ ପରିବାର, ତ ସେମାନଙ୍କ ପାଇଁ ଲୌକିକ ବ୍ୟବସ୍ଥା କିଛି କରିଦେଇକି ଯିବା ଉଚିତ। ଯେମିତି ଦେଖନ୍ତୁ ମହାତ୍ମା ବୁଦ୍ଧଙ୍କର ଗୋଟେ ଦୃଷ୍ଟାନ୍ତ ଆସୁଛି, ମହାତ୍ମା ବୁଦ୍ଧ ଏ ବିଷୟରେ ଗୃହସ୍ଥ ହୋଇ ଛାଡ଼ି ପଳେଇଥିଲେ, କିନ୍ତୁ ଗୃହସ୍ଥ ତାଙ୍କର ହେବା ପଛରେ ହୁଏତ ତାଙ୍କର 1%, 2%, 5% ଇଚ୍ଛା ଥାଇପାରେ, କିନ୍ତୁ ତାଙ୍କୁ ସବୁବେଳେ ଯେଉଁ ଗୋଟେ ପରିବେଶରେ ରଖାଗଲା, ବୈରାଗ୍ୟକୁ ବଢ଼ିବାକୁ ଦିଆହେଲାନି। ଗୋଟେ ମାନେ ମରିଯାଇଥିବା ଲୋକକୁ ଦେଖିଲେ, ଶବକୁ ଦେଖିଲେ, ବୃଦ୍ଧକୁ ଦେଖିଲେ, ସନ୍ନ୍ୟାସୀକୁ ଦେଖିଲେ, ତାଙ୍କ ଭିତରେ ବୈରାଗ୍ୟ ବଢ଼ୁଥିଲା, ବୈରାଗ୍ୟକୁ ଜବରଦସ୍ତ ଚାପିବା ପାଇଁ ବୋଲି ଉପାୟ କରି ତାଙ୍କୁ ବାହାଘର କରିଦିଆହେଲା। ତ ଗୁରୁଜୀ ବହୁତ ସୁନ୍ଦର ଆଲୋଚନା ଆପଣ କଲେ, ଏବଂ ଦର୍ଶକଙ୍କର ଯେଉଁ ପ୍ରଶ୍ନ ସବୁ ରହିଲେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ବୁଝାଇଦେଲେ, ସେଥିପାଇଁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍ତେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।